ନୂଆ ବର୍ଷର 2 ସପ୍ତାହ ହେଲାଣି, କିନ୍ତୁ ସରିନାହିଁ ନୂତନ ବର୍ଷକୁ ସ୍ୱାଗତ କରିବାର ନିଶା। କେଉଁଠି ଭୋଜି ଭାତ ତ କେଉଁଠି ନାଚ ଗୀତ। ସୁବର୍ଣ୍ଣପୁର ଜିଲ୍ଲାର ପୀରମହାରାଜପୁର ବ୍ଲକ ସୁବଳୟା ହାଇସ୍କୁଲର ପୁରାତନ ଛାତ୍ରଛାତ୍ରୀ 20 ବର୍ଷ ପୂର୍ତ୍ତି ଅବସରରେ ପ୍ରଥମ ଥର ପାଇଁ ବନ୍ଧୁ ମିଳନର ଆୟୋଜନ କରିଥିଲେ। ଏହି ଅବସରରେ ସମସ୍ତ ପୁଅ ଝିଅଙ୍କ ସମେତ ସପରିବାର ଆସି ନାଚ ଗୀତ ସାଙ୍ଗକୁ ଭାବର ଆଦାନ ପ୍ରଦାନ କରିଥିଲେ। 2000 ମସିହାରେ ଆମେ ମେଟ୍ରିକ ପଢ଼ୁଥିଲୁ ସୁବଳୟା ହାଇସ୍କୁଲରେ, ଏଇଟା ହେଲା 2020। 20 ବରଷ ବିତି ଯାଇଛେ। ଫାର୍ଷ୍ଟ ଟାଇମ୍ ଲାଗି ଆମେ ଏଇଟା ଗେଟ୍ ଟୁଗେଦର ଆରେଞ୍ଜମେଣ୍ଟ କଲୁ। ମୁଇଁ ବାହାରେ ରହୁଛେ, କାଲିଠୁ ଟ୍ରାଭେଲ କରିକି ଆସିଛି, କାଲି ରାତିରେ ମୁଁ ଇନେ ପହଞ୍ଚିଲି। ବହୁତ ଏକ୍ସାଇଟମେଣ୍ଟ ଲାଗୁଛି, ଆଜି ସକାଳୁ ସମସ୍ତଙ୍କ ସାଙ୍ଗେ ଭେଟଘାଟ ହେଲା। ଟାଇମ୍ କେତେବେଳେ ପଳେଇ ଯାଉଛି ଜଣା ନାଇଁ ପଡ଼ବାକୁ। ସେ ଟାଇମ୍ରେ ବହୁତ ଭଲ ଥିଲା, ଆମେ ଯେତେବେଳେ ପଢ଼ୁଥିଲୁ ସେ ଲାଇଭ୍ ଅଲଗା ଆଉ ଇ ଲାଇଭ୍ ଅଲଗା। ପଢ଼ିଲା ଟାଇମ୍ରେ ଅଲଗା ତରିକା ଥିଲା, ଏହି ଦିକା ଅଲଗା ଅଛେ। ଆମେ ଗୋଟେ ଶାଶୁ ଘରେ ବୋହୁ ହେଇକି ଆସିଛୁ ଏଇଟା ହେଲା। ସେତେବେଳେ ଆମେ ଝିଅ ଥିଲୁ, ଆମର ତାମାନେ ଲାଇଭ୍ରେ ସେଟା ଆମର ଗାର୍ଡିଆନ୍ ବୋଲିକି କିଛି ନାହିଁ। ତ ଛୋଟ ଟାଇମ୍ରେ ଏଇଟିକି ଆମକୁ ଗୋଟେ ଆକଡ଼ ଗୋଟେ ବୋହୁ ହିସାବରେ ରହିବାକେ ପଡ଼ୁଛେ, କିନ୍ତୁ ସେଟାକେ ଛାଡ଼ିକିରି ଆମେ ଯେହେତୁ ଇନ୍କେ ଆସିଛୁ, ଆମକୁ ଆଜି ସେ ଝିଅ ଟାଇମ୍ରେ ଏଖା ଲାଗୁଛେ। ଆମେ ହାଇସ୍କୁଲ ଷ୍ଟୁଡେଣ୍ଟ ଏଖା ଲାଗୁଛେ, ଏତେ ଖୁସି ଲାଗୁଛେ ଆମର ସାଙ୍ଗମାନଙ୍କୁ ପାଇକିରି। ସୁବର୍ଣ୍ଣପୁରରୁ ପୀତାମ୍ବର ମହାପାତ୍ରଙ୍କ ରିପୋର୍ଟ, ଲାଇଭ୍ ଓଡ଼ିଶା ନ୍ୟୁଜ୍।